ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖମା ଆମେ 1850 ଟଙ୍କା ନେଇକରି 2850 ଟଙ୍କା ତକ ଶାଢ଼ୀ ଯେନ୍ଟାକି ଆମେ ବିହାଘରେ କୁନୁଆମାନଙ୍କୁ ଦେସୁଁ ସେ ଟାଇପ୍ର ଶାଢ଼ୀମାନେ ଆସିଲା। ଗୋଟେ ବ୍ଲୁ କଲର୍ ଆଉ ସ୍କାଏ କଲର୍ କମ୍ବିନେସନ୍ର ଶାଢ଼ୀ ଅଛି, ତାର ଆଞ୍ଚଲ ଆଉ ଏଇଟା ଅଛି ତାର ବଡି। ଏଇଟା ବହୁତ ବଢ଼ିଆ କଣ୍ଟ୍ରାଷ୍ଟ ଦେଇଛି, ଏକଦମ ପାଟର କଣ୍ଟ୍ରାଷ୍ଟ ଦେଇଛି। ଏଇଟା ଆସିଲା ଗୋଟେ ରେଡ୍ ଆଉ ବ୍ଲାକ୍ କଲର୍ କମ୍ବିନେସନ୍ର ଶାଢ଼ୀ, ଅଛି ତାର ଆଞ୍ଚଲ ଆଉ ଏଇଟା ଅଛି ତାର ବଡି। ଏଇଟା ଆସିଲା ଗୋଟେ ବ୍ଲୁ କଲର୍ର ଥ୍ରୀଫୋଲ୍ଡ ମଡ଼େଲ୍ର ଶାଢ଼ୀ, ଯେନ୍ଟା କି ତିନିଟା କଲର୍ ଅଛି। ଅଛି ତାର ଆଞ୍ଚଲ ଆଉ ଏଇଟା ଅଛି ତାର ବଡି। ଏଇଟା ଅଛି ଗୋଟେ ମେରୁନ୍ କଲର୍ ଆଉ ମଠା କଲର୍ କମ୍ବିନେସନ୍ର ବକ୍ସ ଶାଢ଼ୀ, ଏଇଟା ହେଉଛି ତାର ଆଞ୍ଚଲ ଅଛି ତାର ବଡି। ଏଇଟା ଆସିଲା ଗୋଟେ ବ୍ଲାକ୍ ଆଉ ମେହେନ୍ଦି କଲର୍ କମ୍ବିନେସନ୍ର ମୟୂର ଶାଢ଼ୀ, ଏଇଟା ଅଛି ତାର ଆଞ୍ଚଲ ଏଇଟା ଅଛି ତାର ବଡି। ଏଇଟା ଅଛି ବ୍ଲୁ ଆଉ ମେରୁନ୍ କଲର୍ କମ୍ବିନେସନ୍ର ଅଛି ତାର ଆଞ୍ଚଲ ଅଛି ତାର ବଡି। ଛୋଟ ଛୋଟ ଫୁଲରେ ବହୁତ ହି ସୁନ୍ଦର ଡିଜାଇନ୍ ମରା ହେଇଛି। ଏଇଟା ତାର ରେଟ୍ ଦେଖୁନ୍ 2500 ଟଙ୍କା। ଏଇଟା ଆସିଲା ଆଉ ଗୋଟେ ବ୍ଲାକ୍ ଆଉ ପର୍ପଲ୍ କଲର୍ କମ୍ବିନେସନ୍ର ଶାଢ଼ୀ, ଅଛି ତାର ଆଞ୍ଚଲ ତାର ବଡି। ବହୁତ ହି ସୁନ୍ଦର ଶାଢ଼ୀ ଏଇଟା। ଏଇଟା ଆସିଲା ଆଉ ଗୋଟେ ବ୍ଲୁ କଲର୍ ଆଉ ମେରୁନ୍ କଲର୍ କମ୍ବିନେସନ୍ର ଶାଢ଼ୀ, ଏଇଟା ଅଛି ତାର ଆଞ୍ଚଲ ଏଇଟା ଅଛି ତାର ବଡି। ଏଇଟା ଅଛି ଆମର ଆଜିର ଭିଡ଼ିଓର ଫାଷ୍ଟ ଶାଢ଼ୀ, ଯେନ୍ଟା ଅଛି ସବୁନ କମ୍ ରେଟ୍, ଏଇଟା ଅଛି ତାର ଆଞ୍ଚଲ ଏଇଟା ଅଛି ତାର ବଡି। ତା ରେଟ୍ ଦେଖୁନ୍ 1850 ଟଙ୍କା।